ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟ, ଗୀତିକାର। ଆଜି ଆପଣମାନଙ୍କୁ ଆମେ ଭେଟି ଦେଉଛୁ ଗୋଟିଏ ଏଭଳି ଭାବପୂର୍ଣ୍ଣ ଗୀତ, ଯାହାକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଫୁଲ୍ଲ କୁମାର ପୃଷ୍ଟି ବା ମୁନ୍ନା ଭାଇ, ଏବଂ ଗାଇଛନ୍ତି ମଧ୍ୟ ସେ ମୁନ୍ନା ଭାଇ। ଗୋଟିଏ ଉଦ୍ଦେଶ୍ୟ ଆମର ରହୁଛି ଯେ ଆଜି ଆମେ ଯେଉଁ ଭୌତିକ ଲାଳସାର ବଶବର୍ତ୍ତୀ ହୋଇ ବିଭୁନାମ ଗୁରୁନାମକୁ ଭୁଲି ସାରିଲୁଣି, ତାକୁ ସ୍ମରଣ କରିବା ପାଇଁ ଏକ ନୂଆ ପ୍ରୟାସ କରିବାକୁ ଆମେ ଉଦ୍ୟମ କରିଛୁ। ଆଶା କରୁଛୁ ଏଇ ଯେଉଁ ପ୍ରକାର ଭାବପୂର୍ଣ୍ଣ ଭଜନଟି ଆମେ ତିଆରି କରୁଛୁ, ଆପଣମାନେ ତାକୁ ଶୁଣିବେ, ଏହାର ରସ ଆସ୍ୱାଦନ କରିବେ, ଏବଂ କେବଳ ଗୋଟିଏ ମାତ୍ର ସତ୍ୟ, ଈଶ୍ୱରଙ୍କ ଚିନ୍ତା, ଈଶ୍ୱରଙ୍କ ନାମ ସଂକୀର୍ତ୍ତନକୁ ଧ୍ୟେୟ ଏବଂ ଶ୍ରେୟ କରି ଜୀବନ ବିତେଇବେ, ତାହେଲେ ଆମ ଶ୍ରମ ସାର୍ଥକ ହେବ। ଏବଂ ଆପଣମାନଙ୍କୁ ବହୁତ ଅନୁରୋଧ, ବହୁ ସଂଖ୍ୟାରେ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଗୀତକୁ ଶୁଣନ୍ତୁ ଏବଂ ଆମକୁ ମଧ୍ୟ ପସନ୍ଦ କରନ୍ତୁ। ଧନ୍ୟବାଦ, ନମସ୍କାର। ସତ୍ୟର ଆଲୋକଟିଏ ଜାଳି ଦିଅ ଗୁରୁ, ଜ୍ଞାନର ଅଞ୍ଜନଟିକେ ବୋଳି ଦିଅ ଗୁରୁ। ସତ୍ୟର ଆଲୋକଟିଏ ଜାଳି ଦିଅ ଗୁରୁ, ଜ୍ଞାନର ଅଞ୍ଜନ ଅପଥରେ ଗଲେ ପଥ ଦିଅ ଗୋବତାଇ, ସୁମନ ଦିଗରେ ଦିଅ ମନକୁ ମତାଇ, ଅପଥରେ ଗଲେ ପଥ ଦିଅ ଗୋବତାଇ।
অবিদ্যা মোহরে মোতে ছন্দি দিও নাহি বিষয়া বিষরে মোতে পান্থি দিও নাহি অবিদ্যা মোহরে অঞ্জন।